ବିଦେଶରେ ପାଳିତ ହୋଇଛି ଦୁର୍ଗାପୂଜା। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ସହିତ କରାଯାଇଛି ଦେବୀ ଦୁର୍ଗାଙ୍କ ଆବାହନ ଓ ଆରତୀ। ଆମେରିକା କାଲିଫର୍ଣ୍ଣିଆ ସାଣ୍ଡିଆଗୋ ଓଡ଼ିଆ କମ୍ୟୁନିଟି ଏଭଳି ଢଙ୍ଗରେ ପାଳିଛି ଦୁର୍ଗାପୂଜା ଉତ୍ସବ। ସେଠାରେ ରହୁଥିବା ଶତାଧିକ ଓଡ଼ିଆ ସାତଦରିଆ ପାର ବିଦେଶ ମାଟିରେ ଶୁଣାଇଛନ୍ତି ଭାରତୀୟ ସଂସ୍କୃତିର ସ୍ୱର। ପରମ୍ପରା ଅନୁଯାୟୀ ସେଠାରେ ସେମାନେ ଦଶହରା ପାଳିବା ସହିତ ଆୟୋଜନ କରିଛନ୍ତି ସାଂସ୍କୃତିକ ଆସର, ନୃତ୍ୟ, ସଙ୍ଗୀତ ଓ ସାଧାରଣ ଜ୍ଞାନ କାର୍ଯ୍ୟକ୍ରମର ଆୟୋଜନ ସହିତ ଦେବୀ ପୂଜନ ଓ ସାମୂହିକ ପ୍ରସାଦ ସେବନ କରି ସେମାନେ ବାଣ୍ଟିଛନ୍ତି ଭାଇଚାରାର ବାର୍ତ୍ତା। ଏହା ସାଣ୍ଡିଆଗୋ ଓଡ଼ିଆ କମ୍ୟୁନିଟି ପାଇଁ ଏକ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ସଂଗଠନର ଅନ୍ୟତମ ସଦସ୍ୟ ଅଳକା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।